ଆମେ ଯାହା ବି ଏକ୍ସପେକ୍ଟେସନ୍ ଥିଲା ସେଇ ହିସାବରେ ପରଫେକ୍ଟ ଡେଲିଭର କରିଛନ୍ତି। ବେଷ୍ଟ ବଲିଉଡ୍ ଆକ୍ସନ୍ ମୁଭି ଆମେ କହିବୁ ଏଇଟା, ଯେତେ ବି ଆମେ ଦେଖିଛୁ ବଲିଉଡ୍ ମୁଭିର ଏଇଟା ବେଷ୍ଟ ଆମର ଏକ୍ସପିରିଏନ୍ସ। ଆମ ଏକ୍ସପେକ୍ଟେସନ୍ ହିସାବରେ ବହୁତ ମାନେ 101% ଡେଲିଭର କରିଛନ୍ତି ବଲିଉଡ୍ ବାଲା। ସେମିତି କିଛି ଅଶ୍ଳୀଳତା ଯେଉଁଟା ନାହିଁ କି ଯେଉଁଟାକି ପିପୁଲଙ୍କ ଉପରେ କିଛି ଆଫେକ୍ଟ ପଡ଼ିବ, ଏମିତି ନର୍ମାଲ ଅଛି, ଅଧିକ କିଛି ନାହିଁ। ଆମେ ଯାହା ବି ଏକ୍ସପେକ୍ଟେସନ୍ ଥିଲା ସେଇ ହିସାବରେ ପରଫେକ୍ଟ ଡେଲିଭର କରିଛନ୍ତି। ବେଷ୍ଟ ବଲିଉଡ୍ ଆକ୍ସନ୍ ମୁଭି ଆମେ କହିବୁ ଏଇଟା, ଯେତେ ବି ଆମେ ଦେଖିଛୁ ବଲିଉଡ୍ ମୁଭିର ଏଇଟା ବେଷ୍ଟ ଆମର ଏକ୍ସପିରିଏନ୍ସ। ଆମ ଏକ୍ସପେକ୍ଟେସନ୍ ହିସାବରେ ବହୁତ ମାନେ 101% ଡେଲିଭର କରିଛନ୍ତି ବଲିଉଡ୍ ବାଲା। ସେମିତି କିଛି ଅଶ୍ଳୀଳତା ଯେଉଁଟା ନାହିଁ କି ଯେଉଁଟାକି ପିପୁଲଙ୍କ ଉପରେ କିଛି ଆଫେକ୍ଟ ପଡ଼ିବ, ଏମିତି ନର୍ମାଲ ଅଛି, ଅଧିକ କିଛି ନାହିଁ।